ଆଜିର ରେସିପି ଅଳାନଭୂମି ସ୍ପେଶାଲ ରେସିପି ଅରୁଆ ଭାତ ଡାଲମା କରମଙ୍ଗା ଖଟା ମୁଁ ବନାଉଛି। ମୁଁ କେବେ ବି କରମଙ୍ଗା ଖଟା କରିନି ତ ଖାଇଛି କରିନି କେବେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଜି। ତ ମୋର ପ୍ରଥମରୁ ମୁଁ ଭିଡ଼ିଓ କରିପାରିନି, ପ୍ଲିଜ୍ କ୍ଷମା କରିବେ। ତ ମୁଁ କିଛି ନାହିଁ ତାକୁ ଫାର୍ଷ୍ଟ ଗ୍ୟାସ୍ କରି କଡ଼େଇ ବସାଇଦେଲି, ତ ଟିକେ ଅଳ୍ପ ଟିକେ ତେଲ ଦେଇଦେଲି, ଅଳ୍ପ ଟିକେ ତେଲ ଦେଇକି ତା ଦେହରେ ଟିକେ ପଞ୍ଚ ଫୁଟଣ ଶୁଖିଲା ଲଙ୍କା କିଛି ଦେଇଦେଲି। ତାପରେ କରମଙ୍ଗାକୁ ଏମିତି ଷ୍ଟାର୍ ଟାଇପ୍ର କାଟିକି ରଖିଥିଲି, ଷ୍ଟାର୍ ଟାଇପ୍ର କାଟିକି ରଖିଥିଲି। ତ ତାପରେ ଫୁଟିଗଲା ବେଳେ ତାକୁ ଦେଇଦେଲି, ଟିକେ ଭାଜି ଦେଇକି ଟିକେ ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ପିଞ୍ଚ ହଳଦୀ ଗୁଣ୍ଡ ଟିକେ ଦେଇକି ବାସ୍ ତାକୁ ଘୋଡ଼େଇ ଦେଇଥିଲି, ସିଝିବା ପାଇଁ ଟିକେ ଛାଡ଼ି ଦେଇଥିଲି କିଛି ସମୟ। ତ ଏଥିରେ ଏବେ ମୁଁ ପାଣି ଦେଇଥିଲି।